କୁଆଡେ କହିବ? ଏଇଟା ସବୁ ଏ ସବୁ କଣ? ଆନିମଲ, ପଶୁ। ଏଇଟା କଣ? ଗାଈ। କଣ ଏଇଟା? ଗାଈ। ଗାଈ। ଏଇଟା? ହଁ। ଏଇଟା କଣ? ଡଗ ମାନେ କୁକୁର। ଏଇଟା? ରାଇନୋସେରସ୍ ମାନେ କଣ? ଗଣ୍ଡା। ଏଇଟା? ଲାୟନ ମାନେ କଣ? ଏଇଟା କଣ? ଗୋଟ। ଗୋଟ ମାନେ ଛେଳି। ଏଇଟା କଣ? କେଡୁ କନା? ଏଇଟା କଣ? ଡଙ୍କି। ଡଙ୍କି ମାନେ? ଡଙ୍କି ମାନେ କଣ? ଗଧ। ଏଇଟା କଣ? ହର୍ସ। ହର୍ସ ମାନେ? ଘୋଡା।